ରସୁଲଗଡ଼ ଜିଜିପି କଲୋନୀରେ ରହିଛି ମୋହିନୀ ପ୍ରମିଳା ଚରାନିବାସ। ଏଠାରେ ଏବେ ଅଛନ୍ତି 32 ଅନ୍ତେବାସୀ। ଦିନେ ଏହି ଅନ୍ତେବାସୀଙ୍କର ଥିଲା ନିଜର ବୋଲି ଘର, ଆଉ କୂଳରେ ଥିଲେ ପୁଅ ଝିଅ। କିଏ କିଏ ପୁଅଟିଏ ପାଇବେ ବୋଲି କରିଥିଲେ ତୀର୍ଥବ୍ରତ, ଆଉ କିଏ ପରପିଲାଙ୍କୁ କୂଳ ଦେଇ କରିଥିଲେ ନିଜର। ପିଲାଙ୍କୁ ମଣିଷ ପାଇଁ ସାରା ଜୀବନ ଖଟିଲେ, ଆଉ ପରିବାରର ଝଡ଼ଝଞ୍ଝାକୁ ସାମ୍ନା କଲେ। ପିଲା ଓ ପରିବାରର ସୁରକ୍ଷା ପାଇଁ ପଥର ପରି ବାହାରକୁ ଟାଣ ଦେଖାଇ ଭିତରେ ଭିତରେ ଲୁହରେ ତରଳୁଥିଲେ ଏହି ମଣିଷମାନେ। ଆଶା ଥିଲା ପୁଅମାନେ ବାର୍ଦ୍ଧକ୍ୟ ବେଳେ ସାହାରା ହେବେ, ସବୁ ଦାୟିତ୍ୱ ବୁଝିବେ। କିନ୍ତୁ ଦାୟିତ୍ୱ ନେବା ତ ଦୂର କଥା, ପୁଅ ଏଠାରେ ଛାଡ଼ି ଚାଲିଯାଇଛି ଯେ 3 ବର୍ଷ ହେଲା ଟିକିଏ ଦେଖିବାକୁ ଆସୁନି ବୋଲି କହନ୍ତି ଏଭଳି ଜଣେ ଅଲୋଡ଼ା ପିତା ସୁଖଦେବ ପାଢ଼ୀ। ସୁଖଦେବଙ୍କ ଘର କଟକ ଜିଲ୍ଲା ହାଟି ଗାଁରେ। ଗାଁକୁ ଗାଁ ବୁଲି ପୁରୋହିତ କାମ କରୁଥିବା ସୁଖଦେବଙ୍କ ବୟସ ଏବେ 77 ବର୍ଷ। ପତ୍ନୀଙ୍କ ଗୋଡ଼ ଭାଙ୍ଗିଯାଇଛି, ଏଭଳି ଅବସ୍ଥାରେ ବୃଦ୍ଧାଶ୍ରମରେ ଛାଡ଼ିଦେଇଛି ନିଶାସକ୍ତ ପୁଅ। 3 ବର୍ଷ ହେଲା ଦେଖିବାକୁ ବି ଆସୁନି। ବିଗତ 5 ବର୍ଷ ହେଲା ଏହି ଦମ୍ପତି ରହିଛନ୍ତି ଏହି ମୋହିନୀ ପ୍ରମିଳା ଜରା ନିବାସରେ। ଘରେ ପୁଅ ଏକା ରହୁଛି ଆଉ, ବହୁତ ବାପ ଘରେ ସେ ନିଶାସକ୍ତ ହେଇକିରି ସଂସାର କଥା କିଛି ବୁଝୁନି, ଆଉ ବାପା ମାଆଙ୍କୁ ପଚାରୁନି କି ତା ସଂସାର ବି ଆଣୁନି। ମୁଁ ଯାଉଛି ପ୍ରତି 2-3 ମାସରେ ଯାଉଛି ଯେ, କିନ୍ତୁ ଘରେ ରହେନି, ଏଇ ପୁତୁରାମାନଙ୍କ ଘରେ ରହେ। ସେ କେବେ ମୋତେ ଘରକୁ ଡାକୁନି। ବଡ଼ ଭାଇ ମରିଗଲେ ଯାଇଥିଲି, ତାଙ୍କ ଶୋଧିକି ସାରିକିରି ଆସିଲି, ଘରକୁ ଡାକିଲାନି। ନିଜ ପରିଶ୍ରମରେ ଗଢ଼ିଥିବା ଘର ଓ ସମ୍ପତ୍ତିରୁ ବେଦଖଲ ହୋଇ ଜରାନିବାସରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ନିର୍ମଳ ନାୟକ। 77 ବର୍ଷର ନିର୍ମଳ ତାଙ୍କ ପତ୍ନୀଙ୍କ ସହ ଏଠାରେ ରହୁଥିବା ବେଳେ ଧୋକା ଦେଇଛନ୍ତି ସମ୍ପର୍କୀୟ। ନିଜର ସନ୍ତାନ ସନ୍ତତି ନଥିବାରୁ ବଡ଼ ଭାଇଙ୍କ ପୁଅକୁ ପୁଅ ଭାବେ ସ୍ନେହ ଦେଉଥିଲେ ନିର୍ମଳ ଓ ତାଙ୍କ ପତ୍ନୀ। ନିର୍ମଳ କହନ୍ତି ପୁତୁରାମାନେ କିଛି କାଗଜରେ ତାଙ୍କର ଦସ୍ତଖତ ନେଇ ସମ୍ପତ୍ତିରୁ ବେଦଖଲ କରିଦେବା ପରେ ବଦଳି ଯାଇଛି ତାଙ୍କର ପରିଚୟ ଆଉ ଠିକଣା। ଯେଉଁଠି ପୁଅ ଆମକୁ ଭୁଲିଗଲା, ସେଠି ଆମ ପାଇଁ ପିତୃଦିବସର ମାନେ କିଛି ନାହିଁ ବୋଲି କହିଛନ୍ତି ସେ। ମୋହିନୀ ପ୍ରମିଳା ଜରାନିବାସର ଅଧ୍ୟକ୍ଷ ରମାନାଥ ନାୟକ କହନ୍ତି ବାପା ଏକ ଶବ୍ଦ ଯାହା ଅସୀମ। ପୁତୁରା 3 ଜଣ ଆଉ ପୁତୁରା ବୋହୂ 3 ଜଣ, ହଁ, ତାଙ୍କୁ ବ୍ରତଘର ବାହାଘର ସବୁ କରିଥିଲି। କିନ୍ତୁ ବଡ଼ ପୁତୁରାଟା ଯେ ସେଟା ମଦୁଆଟା, ସିଏ କୌଣସି କଥା ବୁଝିଲାନି। ଇଏ ଯେଉଁ ମଝିଆ ଆଉ ସାନ, ଇଏ 2 ଜଣ ମିଶି ଘର ବାଡ଼ି, ମୁଁ କହିଲି ତମ ହ୍ୟାଣ୍ଡରାଇଟିଂ ଭଲ ଟିକେ ଲେଖିଦିଅ, ମୁଁ ସାଇନ୍ କରିଦେଲି 2 ଖଣ୍ଡ କାଗଜରେ। 2 ଖଣ୍ଡ କାଗଜରେ ସାଇନ୍ କରିଦେଲା ପରେ ମୋତେ ତ ଏମିତି, କିନ୍ତୁ ଏଟା ଆମେ ଭଲ ଅଛୁ। ଯଦି ବା ମୋ କ୍ଷେତ୍ରରେ ମୁଁ କହିବି, ମୋର ବାପା ଯିଏ 3 ବର୍ଷ ନାହାନ୍ତି ବର୍ତ୍ତମାନ ଇଏ ହେଲାରେ, ତ ମୁଁ ବର୍ତ୍ତମାନ ମୋ ବାପାଙ୍କ ରୂପରେ ମୁଁ ଏମାନଙ୍କୁ ଦେଖୁଛି। ମୋ ଅନ୍ତବାସୀ ଯେତେ ଜଣ ଅଛନ୍ତି ବାପାମାନଙ୍କୁ, ମୋ ବାପାଙ୍କ ରୂପରେ ମୁଁ ଦେଖୁଛି। ସମସ୍ତେ ତ ବହୁତ ସୋସିଆଲ ମିଡ଼ିଆରେ, କିଏ ହ୍ୱାଟ୍ସଅପ୍ରେ, କିଏ ଫେସବୁକ୍ରେ, କିଏ ପେଜ୍ରେ ବାପାଙ୍କ ଫଟୋ ରଖି ବୁଝନ୍, କିନ୍ତୁ ସେମାନେ ପ୍ରକୃତରେ କରୁଛନ୍ତି କି ନାହିଁ ମୁଁ କହିପାରିବିନି। ଯଦି ବି ଯେତିକି ଫଟୋ ରଖି ଇଏ କରୁଛନ୍ତି, ସେମାନେ ଯଦି ପ୍ରକୃତରେ ବାପାଙ୍କୁ ସ୍ନେହ ମମତା ଦେଉଥିବେ, କାହିଁକିନା ବାପା ଗୋଟେ ଶବ୍ଦ, ତା'ର ମାନେ ଅତୁଳନୀୟ ଶବ୍ଦ, ସିଏ କଳନା କରିଲେ ବି ଆମେ ତାକୁ ଶେଷ ପର୍ଯ୍ୟନ୍ତ କେବେ ନେଇପାରିବାନି। ସୋସିଆଲ ମିଡ଼ିଆରେ ପିତାଙ୍କୁ ସ୍ୱର୍ଗଠୁ ବଡ଼ କହି ପ୍ରଚାର ଚାଲିଥିବା ବେଳେ ଅନ୍ୟପଟେ ପୁଅ ନିଜର ପିତାଙ୍କୁ ଅଲୋଡ଼ା ଭାବି ଜରାନିବାସରେ ଛାଡ଼ି ଦେଇଯାଇଛି। ଏଭଳି ଚିତ୍ର ପିତାଙ୍କୁ ନେଇ ରହିଥିବା ବର୍ଷ ବର୍ଷର ପାରମ୍ପରିକ ବିଶ୍ୱାସର ଏକ ଶଙ୍ଖୁଆ ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।